ଫ୍ରେଣ୍ଡସ୍, ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ତ ସାବିତ୍ରୀ ଅମାବାସ୍ୟାରେ ତ ଆପଣମାନେ ଦେଖିପାରୁଥିବେ ମୋର ସବୁ କାମ ତୁଟେଇକି ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେବା ପାଇଁ ଆସିଲିଣି। ତ 4-5 ଦିନ ପରେ ମୁଁ ଆସିଛି ଆପଣମାନଙ୍କ ସହିତ କଥା ହେବା ପାଇଁ, ତ ମୋତେ ସମୟ ହିଁ ମିଳୁନି ଆଉ ଅପଡ଼େଟ୍ କିଛି ଦେବା ପାଇଁ। ତ ଆଜି ବାକି ଆମେ ନିମାପଡ଼ାରେ ଅଛୁ, ଅରିଷଣ୍ଡରେ। ଅରିଷଣ୍ଡ ସରିଲା ପରେ ଆମେ କାଲି ପଳେଇ ଯିବୁ, ସେ ଜାଗାଟା ନାଁ ହେଉଛି କଣାସ, ପୁରୀ ପାଖରେ, ସେଠିକି ଯିବୁ, ସେଠି ବି ଆମ ପ୍ରୋଗ୍ରାମ୍ ଅଛି। ତ ଆଜି କେମିତି ପୂଜା ହେଲେ, ସ୍ୱାମୀମାନେ କେମିତି ପୂଜା ପାଇଲେ, ତ ଆପଣମାନଙ୍କୁ ନିଶ୍ଚୟ ମୁଁ ଦେଖେଇବି, ଭିଡ଼ିଓ ସେଣ୍ଡ କରିଛି। ତ ବାକି ମୋ ଭଉଣୀର ବାହାଘର ବି ଭିଡ଼ିଓ ଅଛି, ତା'ର ପାର୍ଟ 2 ଅଛି, ଫାର୍ଷ୍ଟ 1 ଛାଡ଼ିଛି, ପାର୍ଟ 2 ଅଛି, ଆପଣମାନେ ଦେଖିବେ ଆଉ ଢେର ସାରା ଏନ୍ଜୟ କରିବେ। ତ ଯିବା ଫଟାଫଟ, ଆଉ ଲେଟ୍ କରିବାନି, ଦେଖିବା ଆଜିର ପ୍ରୋଗ୍ରାମ୍ ସ୍ପେଶିଆଲି କ'ଣ ଆଜି ଅଛି ହେଲା। ତ ଚାଲନ୍ତୁ ଯିବା ଦେଖିବା।